ସାଙ୍ଗମାନେ ମୁଁ ତ ବାହାରିକି ଏବେ ରେଡ଼ି ହେଲି ଡ୍ୟୁଟି ଯିବା ନାହିଁ ଆଉ ଜସ୍ମିନା ତାଙ୍କର ଗୁରୁବାର ପୂଜା ଚାଲିଛି ଏବେ ଚାଲନ୍ତୁ ଦେଖିବା ସେମିତି ଝୁଣ୍ଟି ପକେଇଛି ଧୂପ ଆଣି ପୂଜା ପୂଜା ଚାଲିଛି ଠାକୁର ଝୁଣ୍ଟି ପଡ଼ିଛି ସେମିତି ଏବେ ଏବେ ପୂଜା ଚାଲିଛି ତାଙ୍କର ସେମାନେ ଅନ୍ଧାରୁ ଉଠିକି ପୁରା ଥଣ୍ଡାର ଗାଲ ଗୁଦା ଚାରିକି ପୂଜା ଚଲେଇଛନ୍ତି ମୁଁ ତ ଏବେ ଶୋଇଥିଲି ଉଠିକି ଏବେ ଡ୍ୟୁଟି ଟାଇମ୍ ହେଲେ ବାହାରୁଛି ଡ୍ୟୁଟି ଯିବାର ଚାଲନ୍ତୁ ଏବେ ଡ୍ୟୁଟି ଯାଉଛି ଦଶମ ଆଗରୁ ତାଙ୍କ ପୂଜା କରୁଛନ୍ତି ଆଗରୁ ସେ କ'ଣ ଭିଡ଼ିଓ କରୁଛି କ'ଣ ଅପଡ଼େଟ୍ ଦେବେ ଚାଲନ୍ତୁ ଦେଖ ପୁଅ ତ ପୁରା ଶୋଇଛି ଦେଖିବା ସେମାନେ ମାମୁଁ ଭଣିତା ଦୁଇ ଜଣ ଶୁଆ ହେଇଛନ୍ତି
ଆଉ ସାଙ୍ଗମାନେ ଫାଇନାଲି ପୂଜା ପୂଜା ତ ସରିଗଲା, ଆପଣମାନେ ଦେଖିଥିଲେ ପୂଜା ସବୁ ସରିଗଲାଣି। ଏବେ 7:00 ଉପରେ ଟାଇମ୍ ହେଲାଣି, ପୂଜା ପୂଜା ସରିଗଲାଣି। ଦେଖିବା ଆଗକୁ ପ୍ରୋସେସ୍ କ'ଣ ରହୁଛି, କେମିତି କ'ଣ ରହୁଛି। ଆଉ ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ସାଙ୍ଗମାନେ, କାଲି ରାତିରୁ ମୁଁ କାମ ସାରିକି ଶୋଇଲି ବୋଧେ 1:00 ପାଖାପାଖିରେ, ମାନେ ଅର୍ଡ଼ର ଥିଲା, ଅର୍ଡ଼ର ଦେଇଦେବା ସାରିକି ସବୁ କାମ ସରିଲା ପରେ ଝୁଣ୍ଟିପୁଟି ପକେଇଲି, ଲୁଗାପାଲଟି ଝୁଣ୍ଟିପୁଟି ପକେଇଲା ବେଳକୁ ରାତି 1:00 ହେଲାଣି। 1:00 ବେଳେ ଶୋଇଲେ, ଉଠିଲେ ପୁଣି ଅନ୍ଧାରୁ 4:00 ବେଳକୁ ଉଠିଲେଣି। ଆଉ ମାନେ ବିଶେଷ କରି ମୋତେ ଏବେ ଏତେ ଯେ ସେ ନିଦ ମାଡ଼ୁଛି, ମାନେ ମୁଁ ଏବେ ଖାଇବି କି ନାହିଁ ଖାଲି ଶୋଇବି। ମୋ ଆଖି ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୋତେ କେତେ ଜୋରସେ ନିଦ ଆସିଲାଣି। ଆଉ ବାପା ତ ଶୋଇଛି, ତାକୁ ଯାଉଛୁ ଉଠେଇ ଉଠେଇ ଖୁଆଇ ଖୁଆ ଦେବା। ତାକୁ ଖୁଆଇ ଖୁଆ ସାରିକି ମୁଁ ଯାଉଛି ଖାଇଦେବି ଥିଲା, ତା'ପରେ ଶୋଇବି। ଏବେ କିଛି ଅର୍ଡ଼ର ଫର୍ଡ଼ର ନାହିଁ, ପୂଜା ପୂଜା ବି ସରିଗଲାଣି ଆପଣମାନେ ଦେଖୁଥିଲେ। ଆଉ ଇଏ ବି ଡ୍ୟୁଟି ପଳେଇ ଯାଇଛନ୍ତି, ଆମେ ଏବେ ମାଆ ପୁଅ ଏକୁଟିଆ ଘରେ। ଆଉ ସେଥିପାଇଁ ମୁଁ ତାକୁ ତିରା କ'ଣ ତିରା କରିକି ଖୁଆଇଦିଏ, ଖୁଆଇ ଖୁଆ ଦେଇକି ମୁଁ ଏବେ ଶୋଇବି। ଯଦି ନ ଶୋଇବି ସତରେ ମୋ ଦେହ ଖରାପ ହେଇଯିବ, ମୋତେ ଏତେ ଜୋର ସେ ନିଦ ଲାଗୁଛି ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ମୋତେ ଯେମିତି ଲାଗୁଛି ମୁଁ ରାତି ସାରା ଉଜାଗର ରହିଥିଲି ସେମିତି ଲାଗୁଛି, ମାନେ ନିଦ କମ୍ପ୍ଲିଟ୍ ହେଇନାହିଁ, ସେଥିପାଇଁ ଟୋଟାଲି ଭଲ ଲାଗୁନି। ଆଉ ଚାଲନ୍ତୁ ବାପାକୁ ଖୁଆଇଦେବା, ଖୁଆଇ ଖୁଆ ସାରିକି ଶୋଇବା। ଆଉ ଆପଣମାନଙ୍କ ସହିତ ମୁଁ ଆଉ ଏଇ ଭିଡ଼ିଓଟା ଲଙ୍ଗ୍ କରିବା ପାଇଁ ଚାହୁଁନାହିଁ, ଆଉ ଲଙ୍ଗ୍ କରିବା ପାଇଁ ବି ଚାହୁଁନାହିଁ, ଲଙ୍ଗ୍ ବି ନ ହଉ ଭିଡ଼ିଓଟା। ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ଆଜିର ଆଉ ତ କିଛି ସେମିତି ହେବାର ହିଁ ନାହିଁ, ସେଥିପାଇଁ ବ୍ଲଗ୍ରେ ଆପଣମାନଙ୍କୁ କ'ଣ ଦେଖେଇବି ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ କରୁନାହିଁ। ଆଉ ଚାଲନ୍ତୁ, ଯେହେତୁ ସିଏ ତ ନାହାନ୍ତି ଆଉ କାହା ସହିତ କ'ଣ ବ୍ଲଗ୍ କରିବୁ।